ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ବିଷୟରେ, ଏବଂ 56 ଭୋଗକୁ ଛାଡ଼ି ଅନ୍ୟ ମଧ୍ୟ 4 ପ୍ରକାର ପାକ ଭୋଗ ହୁଏ। ତାକୁ ଛାଡ଼ି ମଧ୍ୟ ଆହୁରି ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୁଏ ପ୍ରତ୍ୟେକ ଦିନ। ମେଘନାଦ ପାଚେରୀର ପୂର୍ବ ଦକ୍ଷିଣ କୋଣକୁ ଶ୍ରୀମନ୍ଦିର ରୋଷଘର ବିଦ୍ୟମାନ। ପୃଥିବୀ ପୃଷ୍ଠର ସର୍ବବୃହତ ରୋଷଘର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଘର। ଏହି ରୋଷେଇ ଘରେ ପ୍ରାୟ 250ଟି ଚୁଲି ଅଛି। ଏଥିରୁ 7 ଗୋଟି ଚୁଲି ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର କୋଠ ଭୋଗ ନିମିତ୍ତ ଉଦ୍ଦିଷ୍ଟ। କୋଠ ଭୋଗ କେବଳ ସୁଆରମାନେ ରାନ୍ଧିଥାନ୍ତି। କୋଠ ଭୋଗ ହେଉଛି ସ୍ୱତନ୍ତ୍ର ଭୋଗ, ଯାହା ନିତିଦିନ ପ୍ରସ୍ତୁତ ହୁଏ। ଅବଶିଷ୍ଟ ଚୁଲିଗୁଡ଼ିକ ମଠ ବାଡ଼ିର ବ୍ୟବସାୟ ଦୃଷ୍ଟିରୁ ଅନ୍ୟ ସୁଆରମାନେ ବ୍ୟବହାର କରିଥାନ୍ତି। ରୋଷେଇ ଘରେ ପ୍ରାୟ ପ୍ରତିଦିନ 25 ମହଣ ଚାଉଳ ରନ୍ଧାଯାଇଥାଏ। 1 ମହଣ 50 କିଲୋ, 1 ମହଣ 50 କିଲୋ। ସେହିପରି 25 ମହଣ ଚାଉଳ ପ୍ରତ୍ୟେକ ଦିନ ରନ୍ଧାଯାଇଥାଏ। ସେହି ତୁଳନାରେ ଡାଲି ତରକାରୀ ମଧ୍ୟ ରନ୍ଧା ହୋଇଥାଏ। ତେବେ 56 ଭୋଗୀ ଜଗନ୍ନାଥ, ଅର୍ଥାତ୍ ପ୍ରତିଦିନ ଭଗବାନ ଶ୍ରୀ ଜଗନ୍ନାଥ 56 ପ୍ରକାର ଭୋଗ ଖାଇଥାନ୍ତି। ତା ମାନେ 56 ପ୍ରକାର ଭୋଗ ନୀତି ପ୍ରସ୍ତୁତ ହୋଇ ସକାଳଠାରୁ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭୋଗ କରାଯାଏ। 56 ପ୍ରକାର ଭୋଗକୁ 5 ଭାଗରେ ବିଭକ୍ତି କରାଯାଇଛି। 5 ଭାଗରେ ଯଥା ଅନ୍ନ 9 ପ୍ରକାର, ମିଠା 11 ପ୍ରକାର, ପିଠା 13 ପ୍ରକାର, ଦୁଗ୍ଧ ପ୍ରସ୍ତୁତ ଖାଦ୍ୟ 9 ପ୍ରକାର ଏବଂ ତରକାରୀ 14 ପ୍ରକାର। ଅନ୍ନ 9 ପ୍ରକାର ହେଉଛି ସାଧା ଅନ୍ନ, ଘିଅ ଅନ୍ନ, କାନିକା, ଖେଚୁଡ଼ି, ଦହି ପଖାଳ, ମିଠା ପଖାଳ, ଅଦା ପଖାଳ, ତରିଆ ପଖାଳ, ଥାଳି ପଖାଳ। ଏବଂ ତାପରେ ତରକାରୀ 14 ପ୍ରକାର ହେଉଛି ଡାଲି, ବିରି ଡାଲି, ହରଡ଼ ଡାଲି, ମୁଗ ଡାଲି, ଡାଲମା, ମହୁର, ବେସର, ଶାଗ, ପୋଟଳ ରସା, ଗୋଟି ବାଇଗଣ ତରକାରୀ, ଖଟା, ରାଇତା, ପିତା ଓ ବାଇଗଣୀ। ଏବେ ମିଠା 11 ପ୍ରକାରର, ମିଠା 11 ପ୍ରକାରର ଯଥା ଖଜା, ଗଜା ଲଡ଼ୁ, ମଗଜ ଲଡ଼ୁ, ଜିରା ଲଡ଼ୁ, ଜଗନ୍ନାଥ ବଲ୍ଲଭ, ଖୁରୁମା, ମାଠପୁଳି, କାକରା, ମରିଚ ଲଡ଼ୁ, ଲୁଣି ଖୁରୁମା। ଏବଂ ପିଠା ମଧ୍ୟ 13 ପ୍ରକାରର ସୁଆର ପିଠା, ଚଡ଼େଇ ଲଦା, ଝିଲି, କାନ୍ତି, ମଣ୍ଡା, ଅମାଲୁ, ପୁରୀ, ଲୁଚି, ବରା, ଦହିବରା, ଆରିସା, ତ୍ରିପୁରୀ ଓ ରୋଷପାଇକ। ଦୁଗ୍ଧ ପ୍ରସ୍ତୁତ ଖାଦ୍ୟ 9 ପ୍ରକାରର ଯଥା କ୍ଷୀରି, ପାପୁଡ଼ି, ଖୁଆ, ରସାବଳି, ତାଡ଼ିଆ, ଛେନାଖଇ, କାହାଜା, ଖୁଆମଣ୍ଡା, ସରପୁଳି। ଇଏ ହେଲା 56 ଭୋଗ। 56 ଭୋଗ ବାଦେ ଆହୁରି 4 ପ୍ରକାର ପାକ ଭୋଗ ମଧ୍ୟ ହୁଏ। ତାହା କ'ଣ? ପାକ ଭୋଗ 4 ପ୍ରକାର ହେଉଛି ଭୀମପାକ, ନନ୍ଦପାକ, ସୌରୀପାକ, ଗୌରୀପାକ। ଭୀମପାକରେ ବଢ଼ି ତିଅଣ, ଗୁଡ଼ ସାକର, ପାଚିଲା ନଡ଼ିଆ ରସ, ପୁର ପିଠା, ବିରି କଡ଼ା ଓ ଗୁଡ଼ କାଞ୍ଚି। ଇଏ ହେଉଛି ଭୀମପାକ। ନନ୍ଦପାକ ହେଲେ ସାକର ତିଅଣ, ଲପରା ତିଅଣ, ଅଡ଼ଣା, ନାନା ପ୍ରକାର ପଣା। ଏହା ନନ୍ଦପାକ। ସୌରୀପାକରେ ଦୁଧ ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା ହୁଏ। ଗୌରୀପାକରେ ମୁଗ ତିଅଣ, ଲେଉଟିଆ ଓ କୋଶଳା, ମଧୁର ଲଳିତା ଶାଗ ଏକତ୍ର ପାକ କରାଯାଏ। 4 ପ୍ରକାର ଅନ୍ନ ମଧ୍ୟ ହୁଏ, ଯଥା ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ 5 ଧୂପ ହୁଏ ବା ଭୋଗ 5 ଥର ହୁଏ। ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ବଡ଼ ସିଂହାର ଧୂପ। ଏହିପରି ପ୍ରତ୍ୟେକ ଧୂପରେ ବିଭିନ୍ନ ପ୍ରକାର ଜିନିଷ ଲାଗି ହୁଏ ଭୋଗ। ଏବଂ ଏଠି ଏହି ଭୋଗଗୁଡ଼ିକ ପ୍ରସ୍ତୁତ ପାଇଁ ପ୍ରାୟ 700 ସୂପକାର ଏବଂ ସେହି ସଂଖ୍ୟକ ସାହାଯ୍ୟକାରୀ ସଦାସର୍ବଦା କାର୍ଯ୍ୟ ବ୍ୟସ୍ତ। ଏହି ରୋଷଘରେ କୋଠ ଭୋଗ ପାଇଁ 50ଟି ଚୁଲି ଥିଲାବେଳେ ପରମ୍ପରାକ୍ରମେ ସେବାୟତମାନଙ୍କର ଏବଂ କେତେକ ମଠର ମଧ୍ୟ ଚୁଲି ଅଛି। ସେଗୁଡ଼ିକ ସଂଖ୍ୟା ମିଶି 250। ତେବେ ଏଠି କୋଠ ଚୁଲି, ସେବାୟତଙ୍କ ଚୁଲି, ମଠ ଚୁଲି, ପିଠା ଛଣା ବା ତିଆରି ପାଇଁ ସ୍ୱତନ୍ତ୍ର ଚୁଲି ଅଛି। ପ୍ରସ୍ତୁତ କୋଠ ଭୋଗ, ଯାହା ସ୍ୱତନ୍ତ୍ର ଭାବେ ଶ୍ରୀଜୀଉମାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ 7 ଗୋଟି ଚୁଲିରେ, ତାହା ରତ୍ନସିଂହାସନ ସମ୍ମୁଖ ପୋଖରିଆରେ ଏବଂ ସାଧାରଣ ଭୋଗ ଭୋଗ ମଣ୍ଡପରେ ଭୋଗ ହୁଏ। ପ୍ରଥମେ ରୋଷେଇ ଘରେ ଚୁଲିରେ ଅଗ୍ନିଙ୍କୁ ସଂସ୍କାର କରାଯାଏ। ବୈଷ୍ଣବାଗ୍ନିଙ୍କୁ ଆବାହନ କରି ପୂଜା କରାଯାଏ ଏବଂ ଆହୁତି ପ୍ରଦାନ କରାଯାଏ। ପ୍ରତିଦିନ ହୋମ ହେଲା ପରେ ଯଥାବିଧିରେ ପ୍ରସ୍ତୁତ କରାଯାଏ ଏହି 56 ଭୋଗ। ଜୟ ଶ୍ରୀ ଜଗନ୍ନାଥ। ଇଏ ଥିଲା 56 ଭୋଗ ଏବଂ ଚାରି ପ୍ରକାର ପାକ ଭୋଗ ବିଷୟରେ। ଆଗକୁ ଆମେ ଆହୁରି ବହୁତ କିଛି ଜାଣିବା ମହାପ୍ରଭୁଙ୍କ ବିଷୟରେ ଏବଂ ପୁରୁଷୋତ୍ତମ ଧାମ ବିଷୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ।